ହାଏ, ନମସ୍କାର। ଚର୍ଚ୍ଚିକାପତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ହାପି ପଖାଳ ଦିବସ। ମୋର ଫ୍ୟାମିଲି, ମୋର ରିଲେଟିଭ୍, ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ପଖାଳ ଦିବସ। ଚାଲନ୍ତୁ, ଆଜି ତ ପଖାଳ ଦିବସରେ ମୁଁ ଆଜି କ'ଣ ସବୁ ଖାଇବାକୁ କରୁଛି ଦେଖନ୍ତୁ। ପଖାଳ ପାଇଁ ତ ଭାତ ନିହାତି ଦରକାର। ମୁଁ ଏଠି ଭାତ ବସେଇ ଦେଇଛି। ମୋର ଏଠି ଭେଣ୍ଡି ଆଉ ଆଳୁକୁ ଭାଜି ନେଉଛି। ଫାଷ୍ଟ ଲୁଣ, ହଳଦୀ ସବୁ ପକେଇ ଭାଜି ନେବି। ଆଜି ଯେହେତୁ ସଣ୍ଡେ, ମୁଁ ତ ନନଭେଜ୍ ଖାଏନି ସଣ୍ଡେ, ସେଥିପାଇଁ ଏମିତି ଭେଜ୍ ଉପରେ ସବୁ କିଛି କରିଛି ଆଉ ବହୁତ ହି ପ୍ଲେନ୍ କରିଛି, କାହିଁକିନା ମୋର ଦେହ ଟିକେ ଠିକ୍ ନଥିଲା। ସେଥିପାଇଁ ମୁଁ ସବୁ ସିମ୍ପଲ୍ ଆଇଟମ୍ ହିଁ ବନେଇଛି। ଦେଖନ୍ତୁ, ମୋର ଏଠି ଭଜା ହେଇଗଲାଣି। ମୁଁ ଏଠି ପଖାଳ ପାଇଁ ଛୁଙ୍କ ପ୍ରସ୍ତୁତ କରି ନେଉଛି। ମୁଁ ଏଠି ଛୁଙ୍କରେ ରସୁଣ, କଞ୍ଚା ଲଙ୍କା ଦୁଇଟି, ଶୁଖିଲା ଲଙ୍କା, ସୋରିଷ, ଭୃଷଙ୍ଗ ପତ୍ର, ତେଲ ସବୁ ଦେଇକିରି ଛୁଙ୍କ କରି ନେଉଛି। ମୋର ଏଠି ଭଲସେ ଭାଜି ହେଇଗଲାଣି। ମୁଁ ଏବେ ଆକୁ ଭାତରେ ଦେଇଦେବି। ମୁଁ ସବୁ ଭାତରେ ଦେଇଦେଇଛି। ଆଉ ଭାତରେ ଦେଲା ପରେ ଆଉ ଯେଉଁ ସ୍ମେଲ୍, ପୁରା ଅମେଜିଂ ସ୍ମେଲ୍। କେଉଁମାନେ ଆଜି ପଖାଳ ଦିବସ କରିଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ଏଠି ବଡ଼ି ଟିକେ ଭାଜି ନେଉଛି। ଚାରି ପାଞ୍ଚଟି, ପାଞ୍ଚ ଛଅଟି ବଡ଼ି ଭାଜି ନେଉଛି। ବଡ଼ିକୁ ଚୁରିକି ଚୁରି ନେବା। ମୁଁ ଏଠି ବଡ଼ି ଚୁରିକିରି ସବୁ ପିଆଜ, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା, ସୋରିଷ, କ'ଣ ସେଟା, ରସୁଣ ଦେଇ ସବୁ ଚକଟି ନେଉଛି ଭଲସେ। ପଖାଳକୁ ବଡ଼ି ଚୁନା, ୱାଓ! ଏମିତି ବାଇଗଣ, ଟମାଟୋକୁ ପୋଡ଼ି ନେଇଛି, ପିଆଜ କିଛି ଦେଇଛି, ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା ଦେଇକିରି ଆକୁ ଭଲସେ ଚକଟି ନେବା। ମୋର ଏସବୁ ବହୁତ ଗରମ ଅଛି ନା, ସେଥିପାଇଁ ଚକଟିବା ପାଇଁ ଟିକେ ବହୁତ ଲାଗୁଛି, କାହିଁକିନା ପଖାଳକୁ ଗରମ ଗରମ ଖାଇଲେ ସବୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ପଖାଳକୁ ପୋଡ଼ା ଟିକେ ଥିଲେ ନା, ତାର ମଜା ବହୁତ ହି ଅଲଗା। ମୁଁ ଟିକେ ଆଳୁ ଭର୍ତ୍ତା, ସିଝା ଆଳୁକୁ ଏମିତି ଚକଟି ନେଉଛି। ଫାଷ୍ଟ ଆମେ ସିଝା ଆଳୁକୁ ମୁଁ ଲୁଣରେ ପିଆଜ ଲଙ୍କାକୁ ଚକଟି ନେଉଛି। ତାର ବାସ୍ନା ହିଁ ବହୁତ ବଢ଼ିଆ ବାସ୍ନା ଆସେ। ପିଆଜକୁ, କଞ୍ଚା ଲଙ୍କାକୁ ଯଦି ସୋରିଷ ତେଲ ଦେଇକି ଲୁଣ ଦେଇ ଚକଟି ନେବେ, ତାପରେ ଆଳୁ ଚକଟିବେ ନା, ତାର ଟେଷ୍ଟଟା, ବାସ୍ନା ବହୁତ ହି ବଢ଼ିଆ, ତାର ଟେଷ୍ଟ ବି ବହୁତ ବଢ଼ି ଯାଇଥାଏ। କହିଥିଲି ନା, ବହୁତ ଗରମ ଅଛି ସବୁ, ସେଥିପାଇଁ ଏମିତି। ଆଉ ଗରମ ଗରମ ପଖାଳ ସହିତ ଖାଇଲେ ହିଁ ବହୁତ ଭଲ ଲାଗେ। ମୋତେ ଏମିତି ପଖାଳରେ କଞ୍ଚା ପିଆଜ, ସୋରିଷ ତେଲ, ଲୁଣ ଏମିତି ଦେଇ ଚକଟି ଖାଇଲେ ବହୁତ ହି ଟେଷ୍ଟ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ ନିଶ୍ଚିନ୍ତ କହିବେ କେମିତି ଖାଇବା ପାଇଁ ଆଳୁ ଭର୍ତ୍ତା। ଦେଖନ୍ତୁ, ଆମ ଘରକୁ ସଡ଼ନ୍ ଗେଷ୍ଟ ପଳେଇ ଆସିଲେ, ମୋର ହଜବେଣ୍ଡଙ୍କ ସାଙ୍ଗ ୱିଥ୍ ମୋର ଭାଇ ବି। ତ ସେମାନେ ପଖାଳର ପୁରା ମଜା ନେଉଛନ୍ତି। ଦେଖନ୍ତୁ, କେତେ ମଜା ନେଉଛନ୍ତି ପଖାଳକୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ଆଉ ମୋ ଯଦି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ କେଉଁମାନେ ପଖାଳ ଦିବସ ମନେଇଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କହିବେ।